ଆଜି ଆସନ୍ତୁ କଦଳୀ ଭଣ୍ଡା ବା କଦଳୀ ଫୁଲର ଚପ୍ ତିଆରି କରିବା। ଜୟ ଜଗନ୍ନାଥ। ବିନିତାସ ଖଣ୍ଡସାରୀ ରସୋଇରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର କଦଳୀ ଭଣ୍ଡା ନେଇଯାଇଛି। ଏବେ ପାଖୁଡ଼ା ଗୁଡ଼ିକୁ ଖୋଲି ଫୁଲ ଗୁଡ଼ିକୁ ବାହାର କରି ନେଇଛି। ଏବେ ପ୍ରତ୍ୟେକ ଫୁଲରେ ଦିଆସିଲି କାଠି ପରିକା ଷ୍ଟାମେନ୍ ବା ପିଷ୍ଟିଲା ଅଛି, ସେଗୁଡ଼ିକୁ ବାହାର କରି ନେବା, ନହେଲେ କଦଳୀ ଫୁଲ ଖାଇବାକୁ କଷା ଲାଗିଥାଏ। ଏବେ ଫୁଲ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ଗୋଟିଏ ପ୍ରେସର କୁକରରେ କଦଳୀ ଫୁଲ, ପାଣି, ଲୁଣ ଓ ହଳଦୀକୁ ଦେଇଦେବା। ଏବେ ଗୋଟିଏ ହୁଇସିଲ୍ ପର୍ଯ୍ୟନ୍ତ ସିଝାଇ ନେବା। ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ତାହେଲେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଥଣ୍ଡା ହେବା ପରେ କଦଳୀ ଫୁଲକୁ ଛାଣି ନେବା। ଗୋଟିଏ ବଡ଼ ପାତ୍ରରେ ମୁଁ ଦୁଇ ତିନୋଟି ସିଝା ଆଳୁ ନେଇଯାଇଥିଲି। ଏବେ ତାକୁ ଭଲ କରି ଦଳି ନେବା। ଏବେ ସେଥିରେ ସିଝେଇ ରଖିଥିବା କଦଳୀ ଫୁଲ ଦେଇଦେବା। ଛୋଟ ଛୋଟ କରି କାଟି ରଖିଥିବା ଅଧ କପ୍ ପିଆଜ ଦେଇଦେବା। ଛୋଟ ଛୋଟ କରି କାଟି ରଖିଥିବା କଞ୍ଚା ଲଙ୍କା ଓ ଅଦାକୁ ଦେଇଦେବା। ଏବେ ସେଥିରେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ଓ ଚାଟ୍ ମସଲା ଦେଇଦେବା। କିଛି ଚିନାବାଦାମକୁ ଭାଜିକିରି ଦରଦରା କୁଟି ନେଇଥିଲି, ସେଇଟାକୁ ଦେଇଦେବା। କିଛି ନଡ଼ିଆ କୋରା ଓ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଭାଜି ରଖିଥିବା ବେସନ 2 ବଡ଼ ଚାମଚ ଦେଇଦେଲି। ଏବେ ଦୁଇ ହାତରେ ତେଲ ଲଗାଇ ଛୋଟ ଛୋଟ ଗୁଳା କାଟି ନେବା। ଗୁଳାକୁ ନିଜ ହିସାବରେ ସେପ୍ ଦେବା। ମୁଁ ଏଠି ସିଲିଣ୍ଡ୍ରିକାଲ ସେପ୍ ନେଇଛି। ଏବେ କିଛି ସୁଜି ନେଇଯିବା। ସୁଜିରେ ଏହି ଚପ୍ ବା କଟଲେଟ୍ ଗୁଡ଼ିକୁ ଭଲ କରି ଗଡ଼େଇ ନେବା, ଯେମିତିକି ସୁଜି ଭଲ ଭାବରେ କୋଟ୍ ହେଇଯିବ। ଏହିପରି ଭାବରେ ସବୁ କଟଲେଟ୍ ବା ଚପ୍କୁ ବନେଇ ନେବା। ଏବେ କଡ଼େଇରେ କିଛି ତେଲ ଗରମ କରି ନେବା। ଲୋ ମିଡ଼ିୟମ୍ ଆଞ୍ଚରେ କଦଳୀ ଫୁଲର ଚପ୍ ବା କଟଲେଟ୍କୁ ଗଡ଼େଇ ଗଡ଼େଇ ଭାଜି ନେବା। ଏଠି ଜାଳକୁ ବିଲକୁଲ ଅଧିକା ଦେବେ ନାହିଁ। ଏହିପରି ଭାବରେ ସବୁ କଟଲେଟ୍କୁ ଛାଣି ନେବା। ଯଦି ଆପଣ ମୋର ଭିଡ଼ିଓକୁ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ପେଜ୍କୁ ଲାଇକ୍, ସେୟାର, ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଧନିଆ ପୁଦିନା ଚଟଣି ସାଙ୍ଗରେ ପରସି ଦିଅନ୍ତୁ। ନମସ୍କାର।